ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନର ଟଙ୍କା ଦୁଇଗୁଣ ହେବାର ଖବର ଶୁଣିଥିଲେ, ଏ ନେଇ ସରକାର ବହୁତ ବଡ଼ ଗୋଟେ ଅପଡ଼େଟ୍ ଦେଇଛନ୍ତି। ତ ସେଇ ଅପଡ଼େଟ୍ଟି କ'ଣ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ଏଭଳି ଭାବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ତେବେ ସରକାର କ'ଣ ଏହି ଯୋଜନା ବାର୍ଷିକ ପରିମାଣ, ଯେଉଁଟାକି ଆପଣମାନେ ବର୍ଷକରୁ ଯେଉଁଟା 6000 ଟଙ୍କା ପାଉଥିଲେ, ତାହା କ'ଣ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା ରଖିଛନ୍ତି? ତେବେ ଡିସେମ୍ବର 2024ରେ ଏକ ସ୍ୱାସ୍ଥ୍ୟ ସ୍ଥାୟୀ କମିଟି ସୁପାରିଶ କରିଥିଲେ ଯେ ଚାଷୀମାନେ ବର୍ତ୍ତମାନ ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ ହାର ଯେଉଁଟାକି 12,000 ଟଙ୍କା ପାଇବେ। ତେବେ ଡିସେମ୍ବର 12, 2025ରେ ଏମ୍ପି ସମିରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କଠୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରିନାହାନ୍ତି। ତେବେ ଏହାର ଅର୍ଥ ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନାର ଅନ୍ତ ଘଟିଛି, ଯେଉଁଟାକି ଚାଷୀମାନେ ବହୁତ ଦ୍ୱନ୍ଦ୍ୱରେ ଥିଲେ କି ଯେଉଁଟାକି ଚାଷୀ ଭାଇମାନଙ୍କର ଯେଉଁଟା ବର୍ଷ ଯେଉଁଟା 6000 ଟଙ୍କା ଦେଉଥିଲେ ସରକାର, ଏବେ 12,000 ଟଙ୍କା କରିବାରେ ଯେଉଁ ପ୍ରଶ୍ନବାଚୀ ଉଠିଥିଲା, ତା'ର ଅନ୍ତ ଘଟିଛି। ତେବେ ଏମ୍ପି ସମିରୁଲ ଇସଲାମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ କିଷାନ ପରିଚୟପତ୍ର ପଞ୍ଜୀକରଣ ବାଧ୍ୟତାମୂଳକ କି? ତେବେ ଉତ୍ତରରେ ରାଜ୍ୟମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ କିଷାନ ଆଇଡି କେବଳ ନୂତନ ପଞ୍ଜୀକରଣ ପାଇଁ ଆବଶ୍ୟକ ଏବଂ ତାହା ମଧ୍ୟ ସେହି 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପଞ୍ଜୀକରଣ ପ୍ରସ୍ତାବ କରିବାର କାମ ଆରମ୍ଭ ହୋଇସାରିଛି। ତେବେ ଯେଉଁ ରାଜ୍ୟରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଠାରେ ଚାଷୀମାନେ କିଷାନ ଆଇଡି ବିନା ମଧ୍ୟ ଯୋଜନା ଲାଭ ପାଇପାରିବେ ଏବଂ ପଞ୍ଜୀକରଣ କରିବା ପାଇଁ ମନ୍ତ୍ରୀ କିଷାନ ଆଇଡି ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନଥିବା ରାଜ୍ୟର ଚାଷୀଙ୍କ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହେଉଛି ଫେବୃଆରୀ ଯେଉଁଟା 2019ରେ ଆରମ୍ଭ ହୋଇଥିବା ଏକ କେନ୍ଦ୍ରୀୟ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଚାଷ ଜମି ଥିବା ଚାଷୀଙ୍କ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ରାଶି ପ୍ରତ୍ୟେକ ଚାଷୀଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ 2000 ପ୍ରତ୍ୟେକ ତିନୋଟି କିସ୍ତିରେ ସ୍ଥାନାନ୍ତରିତ କରାଯାଏ। ତଥାପି ଏହି ଯୋଜନା ଲାଭ କେବଳ ଜମି ମାଲିକ ଚାଷୀମାନଙ୍କୁ ଉପଲବ୍ଧ କରାଯାଏ। କିଛି ଅର୍ଥାତ୍ ଦୃଷ୍ଟିରୁ ଶ୍ରମିକ ବର୍ଗକୁ ବାଦ୍ ଦିଆଯାଇଛି ଯେଉଁଟାକି। ତେବେ ସରକାରଙ୍କ ଅନୁଯାୟୀ, ଯୋଜନା ଆରମ୍ଭ ହେବା ପରଠାରୁ 21ଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 4.09 ଲକ୍ଷ କୋଟି ଟଙ୍କାର ସ୍ଥାନାନ୍ତର କରାଯାଇଛି। ଏହାକୁ ଦେଶର ସବୁଠାରୁ ବଡ଼ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଯୋଜନା ମଧ୍ୟରୁ ଗୋଟିଏ କରିଥାଏ। ଚାଷୀମାନେ ସରକାରୀ ପିଏମ୍ କିଷାନ ୱେବସାଇଟ୍ ଯେଉଁଟାକି ରହିଛି, ଆପଣମାନେ pmkisan.gov.inକୁ ଯାଇ ହିତାଧିକାରୀଙ୍କ ତାଲିକାରେ ସେମାନଙ୍କର ନାମ ସହର ଯାଞ୍ଚ କରିପାରିବେ ଏବଂ ୱେବସାଇଟ୍ ଯେଉଁଟା କୃଷକ କର୍ଣ୍ଣର ବିଭାଗରେ ହିତାଧିକାରୀଙ୍କ ତାଲିକା ବିକଳ୍ପ ଚୟନ କରି ଏବଂ ରାଜ୍ୟର ଜିଲ୍ଲା, ବ୍ଲକ, ଗ୍ରାମ ପ୍ରବେଶ କରି ସମ୍ପୂର୍ଣ୍ଣ ତାଲିକା ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଭଳି ଭାବେ ଇନଫର୍ମେସନ୍ ସବୁଠୁ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରିଦେଇଥାନ୍ତୁ ଏବଂ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯେଉଁଟାକି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।